ସହର ସାରା କୁଡ଼ କୁଡ଼ ଅଳିଆ, ଘରୁ ଗୋଡ଼ କାଢ଼ିଲେ ଆବର୍ଜନା ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ଆଉ ବର୍ଷା ଦିନ ଆସିଗଲେ ସ୍ଥିତି ସଙ୍ଗୀନ, ଡ୍ରେନ୍ରୁ ଆବର୍ଜନା ପାଣି ରାସ୍ତା ଉପରେ ଭାସୁଛି। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ପୌର ପରିଷଦ ଅଞ୍ଚଳର। ଅସରାଏ ବର୍ଷାରେ ଘରେ ପଶୁଛି ପାଣି। ପୌରାଞ୍ଚଳର ଗୋକର୍ଣ୍ଣେଶ୍ୱର ପଡ଼ା, ସ୍ପିନିଂ ମିଲ୍ କଲୋନି, ପଡ଼ା ଭାଡ଼ି, ପ୍ରେସ୍ କଲୋନି ଆଦି ପଡ଼ାରେ ଡ୍ରେନେଜ୍ ସମସ୍ୟା ଉପୁଜିଛି। ନିୟମିତ ଭାବେ ଡ୍ରେନ୍ ସଫା ହେଉନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବର୍ଷା ଦିନ ତ ବହୁତ ଅସୁବିଧା ହେଉଛି। ଆମର 15 ନମ୍ବର ୱାର୍ଡ଼ରୁ ଗଲା ଯେ 1 ନମ୍ବର ୱାର୍ଡ଼ ତକ ଯାଇ ଦେଖିବ ଡ୍ରେନ୍ରେ ମାଟି ପଡ଼ିଛେ, ତାପରେ ପାଣି ମାନେ ଘର ଭିତରକେ ପଶିଯାଉଛେ ବର୍ଷା ହେଲେ। ସେଥିଲାଗି ମ୍ୟୁନିସିପାଲିଟି କିଛି କରବାର ନାହିଁ ଯେ, ଆର ଯେଉଁମାନେ ବି ଆଉଛନ୍ କିଛି କିଛି ବ୍ୟବସ୍ଥା ନାହିଁ। ତାର ଡ୍ରେନ୍ ଠିକ୍ ଭାବେ ସଫା ନାହିଁ କରବାର ମ୍ୟୁନିସିପାଲିଟି ବାଲେ, ଆଉ ଏଇନେ ପାଣି ଜମି ଯାଉଛି ଟିକେ ବର୍ଷା ହେଲେ, କେଚୁଆ ପୋକ ସବୁ ହେଉଛି, ଘରମାନଙ୍କୁ ବି ପାଣି ଢୁକୁଛି, ରାସ୍ତା ଉପରେ ଚାଲି ନାହିଁ ହେବାର, ସବୁ ନର୍ଦ୍ଦମା ପାଣି ସବୁ ଆସୁଛି, ମାଡ଼ି କରି ଯିବାରକେ ପଡ଼ୁଛି, ବହୁତ ରୋଗ ବ୍ୟାଧି ବି ହେଉଛି। ସେଥିଲାଗି ଲୋକେ ବହୁତ ଏଇଟା କଷ୍ଟ ସହେବାରକେ ପଡ଼ୁଛି। ବର୍ଷା ଦିନ ପୂର୍ବରୁ ଡ୍ରେନ୍ ସଫା କରିବା ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରିଥିଲେ ମଧ୍ୟ ସୁଧୁରୁନି ପରିସ୍ଥିତି। ଘର ଭିତରେ ପଶୁଛି ନର୍ଦ୍ଦମା ପାଣି, ଫଳରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତ୍ରୁଟିପୂର୍ଣ୍ଣ ଡ୍ରେନେଜ୍ ବ୍ୟବସ୍ଥା ଓ ଜବରଦଖଲ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି, ଫଳରେ ବର୍ଷା ପାଣି ନିଷ୍କାସନ ହୋଇନପାରି ରାସ୍ତା ଉପରେ ଜମା ହୋଇ ରହୁଛି। ଅନ୍ୟପଟେ ସହରର ଡ୍ରେନେଜ୍ ପାଇଁ ମାଷ୍ଟର ପ୍ଲାନ୍ ହେଉଛି। ଡ୍ରେନ୍ ଉପରେ ହୋଇଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏହା ପରେ ଆଉ ସହରରେ ଜଳ ନିଷ୍କାସନର ସମସ୍ୟା ରହିବ ନାହିଁ ବୋଲି ଡୁଡାର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି। ଏଭ୍ରି ଆମର ପୂର୍ବ ଡୁଡା ମିଟିଂରେ ଏଇଟା ନିଷ୍ପତ୍ତି ହୋଇଥିଲା ଏବଂ ଜିଲ୍ଲାପାଳ ମହୋଦୟ ଏହା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାଙ୍କର ନିଜସ୍ୱ ମନ୍ତବ୍ୟ ରଖିଥିଲେ କି ଯେକୌଣସି ରୋଡ୍ ହେବ ପ୍ରଥମେ ଅଲ୍ ଦିସ୍ ରୋଡ୍ ୱିଲ୍ ବି ଆସୋସିଏଟେଡ୍ ବାଇ ଦ ଡ୍ରେନ୍ସ। ଆଗ ଡ୍ରେନ୍ ତିଆରି କରାଯିବ, ତାପରେ ରୋଡ୍ର କାର୍ଯ୍ୟ ହାତକୁ ନିଆଯିବ। ଆଗାମୀ ଦିନରେ ବ୍ୟାପକ ଭାବରେ କାର୍ଯ୍ୟ ହାତକୁ ନିଆଯିବ। ସହର ସାରା କୁଡ଼ କୁଡ଼ ଅଳିଆ, ଅସରାଏ ବର୍ଷାରେ ଘରେ ପଶୁଛି ପାଣି, ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।